ଆଜ୍ଞା, ମୁଁ ବହୁତ ଥର ଦେଖିଛି ଆମ ସରକାରଙ୍କ ପାର୍ଟିରୁ ଯେ ଆମ କଳା ସଂସ୍କୃତି ସାହିତ୍ୟକୁ ସେ ବେଶୀ ଆକା ଶ୍ରଦ୍ଧା କରିବାର, ଆମ କଳା ସଂସ୍କୃତି ସାହିତ୍ୟ କେମିତି ଆଗକୁ ଯିବ, କେମିତି ଡେଭଲପ୍ କରିବ ତା ମାଧ୍ୟମରେ ସରକାର ଆମର ବହୁତ ଜାଗ୍ରତ। କିଏ ବାହାରେ ଯଦି କେବେ କିଛି ପ୍ରାଇଜ୍ ପାଇକି ଆଉଛନ୍ତି କି ବାହାରେ ଯିବା ପାଇଁ କିଛି କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆମ ସରକାର ତାଙ୍କ ପାଇଁକି ପ୍ରୋଗ୍ରାମ୍ ଫାଇନାଲ୍ କରନ୍ତି, ତାଙ୍କୁ ଆୱାର୍ଡ଼ ଦିଅନ୍ତି, ତାଙ୍କ ସହିତ ସ୍ପେଶାଲ୍ ମିଟିଂ ବନାନ୍ତି, ସେ ସବୁ ଆମେ ଆକା ଟିଭିରେ ହଉ ସୋସିଆଲ୍ ମିଡ଼ିଆରେ ହଉ ସବୁବେଳେ ଆଜ୍ଞା ଆମେ ଦେଖୁ। ଏଇଥିରୁ ଆମେ ଜାଣୁ ଯେ ଆମ ସରକାର ଆମ କଳା ସଂସ୍କୃତି ସାହିତ୍ୟକୁ ପୁରା ମୁଣ୍ଡରେ ରଖିକି ବସିଛନ୍ତି, ଯେ ଏଇଟା ଆମର ନିଶ୍ଚିନ୍ତ ଜରୁରୀ, ଏଇଟାକୁ ଆମେ ବଞ୍ଚେଇକି ରଖିବା ଆମ ଦରକାର, ଏଇଟା ବଞ୍ଚେଇକି ରଖିବା ପାଇଁ ଆଇ କ୍ୟାନ୍ ଡୁ ଏଭ୍ରିଥିଙ୍ଗ, ସତେ କି ନାହିଁ। ହେଲେ ଆଜି ମୁଁ ଯେଉଁ କଥା ଆପଣଙ୍କୁ କହିବି, ହୁଏତ ଏଇ କଥାଟା ଆପଣଙ୍କ ମୁଣ୍ଡରୁ ବଦଳିଯିବ, ମୋ ମୁଣ୍ଡରୁ ବି ବଦଳିଗଲା। କ'ଣ ପାଇଁ? ଯେତେବେଳେ ଗୋଟେ ସଂସ୍ଥା ICCR, ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦ, ମାତ୍ର ସେଇଟାକୁ ଆମ ରାଜ୍ୟରେ ରହିବା ନିହାତି ଜରୁରୀ। ଫାର୍ଷ୍ଟ ଯେତେବେଳେ ସେଇଟା ହେଲା, ମାତ୍ର ତାଙ୍କେ ସିଏ ନେଇକି ରେଭେନ୍ସାରେ କରୁଥିଲେ, ତାପରେ କ'ଣ ହେଲା, କିଛି ଦିନ ପରେ ସେଇଟାକୁ ସେମାନେ ଉଠେଇକି ଆଣି ଭୁବନେଶ୍ୱରର ଗୋଟେ ଜାଗାରେ ପଳାଶପଲ୍ଲୀରେ ଘର ଭଡ଼ା ନେଇକି ଆକା ଷ୍ଟାର୍ଟ କଲେ। 2016ରୁ ସେଣ୍ଟରରୁ ବି ଆଉ ଏମାନେ ବି ଚିଠି ଆମ ସରକାରଙ୍କୁ ଆଜ୍ଞା ନେଖି ଚାଲିଛେ, ଆମକୁ ଗୋଟେ ଜମି ଦିଅନ୍ତୁ, ICCR ଗୋଟେ ସ୍ଥାୟୀ ଘରଟା ଆକା ବନେଇବୁ। ହେଲେ ଆପଣମାନଙ୍କୁ ଯଦି କିଏ ଜାଣିଛନ୍ତି ତ ଭଲ କଥା, ଯିଏ ନ ଜାଣିଛନ୍ତି ତାଙ୍କ ପାଇଁ ବି ମୁଁ ବି ବେଶୀ କିଛି ଜାଣିନି, ଯେତିକି ଜାଣିଛି ଆକା କହୁଛି। ଯେଉଁ ଆମ ଓଡ଼ିଶାରେ ଯେତେ କଳା ସଂସ୍କୃତି ଅଛି, ସେ ଓଡ଼ିଶୀ ନାଚ ହଉ, କଳା ହଉ, କୌଣସି ସ୍ୟାଣ୍ଡ ଆର୍ଟ ହଉ, କି ସେ ଚିତ୍ରଲିପି ହଉ, ଫୋକ୍ ଡ୍ୟାନ୍ସ ହଉ, କିଛି ବି ଯେକୌଣସି ଲୋକ କଳାକୁ ବାହାର ରାଜ୍ୟରେ ଯାଇକି କି ବାହାର କଣ୍ଟ୍ରିରେ ଯାଇକି ଏମାନେ ଯାଇକି ତାଙ୍କ କଳା ପ୍ରଦର୍ଶନ କରିବେ ଏଇ ମାଧ୍ୟମରେ, ଏଇ ଅଫିସ୍ ମାଧ୍ୟମରେ। ଯଦି ଆଜି ଆମ ରାଜ୍ୟରୁ ଏଇ ଅଫିସ୍ଟି ପଳାଉଛି, ଅନ୍ୟ ରାଜ୍ୟମାନେ ତ ତାଟକା ମାରିକି ବସିଥିବେ, କେତେବେଳେ ସେ ଆଙ୍କେ ପଳେଇ ଆସିବେ ଆମ ଜାଗାରେ ରହିବେ, ହେଲେ ଆମ ରାଜ୍ୟର ଲୋକମାନେ କ'ଣ ପାଇବେ? ଖମ୍ବା ଆମର ଏଠି ଯେଉଁ ସଂସ୍କୃତି କଳା ଏମିତିରେ ତ ଲୋକମାନେ ସବୁ ଭୁଲିଗଲେଣି, ଛାନ୍ଦ ଚମ୍ପୁ ଓଡ଼ିଶୀ କହିଲେ ଲୋକମାନଙ୍କର ନାକ ନିଶୁଣିକି ପଳାଉଛି। ଆର ସେଥିରେ ବି ବାହାର କଣ୍ଟ୍ରିରେ ହଉ, ବାହାର ରାଜ୍ୟରେ ହଉ, ସେମାନେ କେତେ ଭଲ ପାଆନ୍ତି, କେତେ ଆମକୁ କେତେ ବଢ଼ିଆ ସେ କୋଳେଇ ନିଅନ୍ତି। ହେଲେ ଯଦି ଏଇ ICCR ଏଠାରୁ ପଳେଇବ, ଆମ ସରକାର ତାଙ୍କେ ଗୋଟେ ଜମିଟେ ବି ଦେଇପାରୁନାହାନ୍ତି ଘର ବନେଇବା ପାଇଁ, ତାହେଲେ ଏମାନେ କେମିତି ବାହାରକୁ ଯିବେ ନିଜର କଳା ପ୍ରଦର୍ଶନ କରିବା ପାଇଁ, ଆଉ କେମିତି ନିଜ କଳା ପ୍ରଦର୍ଶନ ବାହାର ରାଜ୍ୟରେ କରି ନିଜ ରାଜ୍ୟର ନାଁଟା ଆକା ରଖିବେ? ଏମାନେ ଚାହୁଁନାହାନ୍ତି ନାଁ ପକେଇବାର, ତ ଆମର ପୁରା ଶୁଣିଥିବେ ଆଉଟ କିଛି ଦିନ ପୂର୍ବରୁ ମଦରେ ପୁରା ଫାଷ୍ଟ, ଆଉ ମଦରେ ତ ଫାଷ୍ଟ ହେଲେଣି, ଆଉ କଳା ସଂସ୍କୃତି ଆମର କ'ଣ ଦରକାର? ନାଲି ପାଣି ଚଢ଼ିଗଲା ପରେ ଏମିତି ଏମିତି ଯେଉଁ ନୃତ୍ୟ ନାଟିକା ହେଉଛି ସେଇଟା ଦେଖି ଦେଖି ତ ଆମର ଦିନ ଯାଉଛି, ଆଉ ଅରିଜିନାଲ ନୃତ୍ୟ ନାଟିକା ଦେଖିବା ପାଇଁ ସରକାରଙ୍କ ପାଖରେ ସମୟ କାହିଁ? ଆଜ୍ଞା, ସରକାରଙ୍କ ପାଖରେ ସିନା ସମୟ ନାହିଁ, ହେଲେ ବାହାର ଷ୍ଟେଟ୍ରେ ବାହାର କଣ୍ଟ୍ରିରେ ଆମ କଳା ସଂସ୍କୃତି ସାହିତ୍ୟକୁ ଆଜ୍ଞା ବେଶୀ ଶ୍ରଦ୍ଧା ପାଇବାର, ବେଶୀ ମାନ୍ୟତା ଦେବାର। ହେଲେ ସେଇଟା କେମିତି ଯିବେ? ଏଇ ଏମାନଙ୍କ ମାଧ୍ୟମରେ। ଯଦି ଏମାନଙ୍କୁ ଏବେ ଜମିବାଡ଼ି ତମେ ନ ଦେଉଛ ଆକା, ସେମାନେ ଏବେ ଏଇଠୁ ଛାଡ଼ିକି ଚାଲିଯିବେ, ଅନ୍ୟ ରାଜ୍ୟମାନେ ତାଙ୍କୁ ମାଡ଼ି ବସିବେ, ତାଙ୍କେ ନେଇକି ସେଇଠି ତାଙ୍କର ଗୋଟେ ସ୍ଥାୟୀ ଜମି ଦେଇକି ତାଙ୍କେ ଅଫିସ୍ କରିଦେବେ, ଆମେ କ'ଣ ପାଇବୁ? ଏଇଠି ଶୁଣୁନାହାନ୍ତି ସାର କ'ଣ କହିଲେଣି? ରାଜ୍ୟ ସରକାର, ମୁଁ ଅନୁରୋଧ କରିବି, ଏହା ନିଶ୍ଚିତ ରୂପେ କଳାକାରମାନଙ୍କ ପାଇଁ, ସାଂସ୍କୃତିକ ମହଲ ପାଇଁ ଏକ ଦୁଃଖ ଏବଂ ପରିତାପର ବିଷୟ, କିନ୍ତୁ କଳାକାରମାନେ କିପରି ସୁଯୋଗ ପାଇବେ, ରାଜ୍ୟ ସରକାର କିପରି ଜମି ଖଣ୍ଡେ ଦିଅନ୍ତୁ, ଏବଂ ରାଜ୍ୟ ସରକାରମାନେ ଆଉ ଥରେ ନିବେଦନ, ଆମେ ସାଂସ୍କୃତିକ ଅନୁଷ୍ଠାନ ତରଫରୁ କଳାକାରମାନଙ୍କ ତରଫରୁ ନିବେଦନ କରୁଛୁ, ଏ ଅନୁଷ୍ଠାନଟି ଓଡ଼ିଶାରେ ରହୁ। ଆଜ୍ଞା, ଆପଣଙ୍କ ସହିତ ମୁଁ ବି ଅନୁରୋଧ କରୁଛି ଅନୁଷ୍ଠାନଟି ଆମ ରାଜ୍ୟରେ ରହୁ ବୋଇଲେ, କିନ୍ତୁ ସରକାର କେମିତି ଜାଣିପାରୁନାହାନ୍ତି 2016ରୁ 2022 ଏକା ହେଇଗଲା, ହେଲେ ସରକାରଙ୍କ କାନରେ ଏଇଟା ପଡ଼ୁନି। ଆହୁରି ଜଣେ ସାର କ'ଣ କହୁଛନ୍ତି ଶୁଣନ୍ତୁ। ଅଠାରୁ କ୍ଷ ଯାହାକୁ ଦେଖିଲେ ମା ମୁହଁ ପରି ଦିଶେ, ବର୍ଣ୍ଣମାଳାର ଶବ୍ଦ ଆଭାସେ ମା ଭାଷା ଭାସି ଆସେ, ଯୁକ୍ତାକ୍ଷରର ଏ ମହା ଜୀବନ, ସଂସ୍କୃତି ତା ପରିଚୟ, ସଂସ୍କୃତି ତା ପରିଚୟ, ମାଟି ଓ ସଂସ୍କୃତି ଯେ ଜାତି ଭୁଲଇ ସେ ଜାତି ହୁଏ ବିଲୟ। ସମଗ୍ର ଓଡ଼ିଶାର ପ୍ରତିଟି ଜନସାଧାରଣ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବା ସମୟ ଆସିଛି। ଆଜ୍ଞା, ସ୍ୱର ଉତ୍ତୋଳନ କଲେ ଏଠି ଲାଠି ପାହାର ପଡ଼ିବ, ସେଇଟା ତ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ହେଲେ ବିନା ଲାଠି ପାହାରରେ ରିକ୍ୱେଷ୍ଟ ମୁଁ ସରକାରଙ୍କୁ କରୁଛି, ଏଇଟା ଜଣଙ୍କର କାହାର ଆକା ସ୍ୱାର୍ଥ ନାହିଁ, ପୁରା ରାଜ୍ୟର ସ୍ୱାର୍ଥ, ରାଜ୍ୟର ସବୁ କଳାକାରମାନଙ୍କ ସ୍ୱାର୍ଥ। ସେଥିପାଇଁ ମୁଁ ବିନମ୍ର ଭାବରେ ଅନୁରୋଧ କରୁଛି, ଏଇ
ସଂସ୍ଥାକୁ ଗୋଟେ ଜମି ଆକା ଦିଆଯାଉ ଆଉ ସେମାନେ ତାଙ୍କର ସ୍ଥାୟୀ ଅଫିସ୍ଟେ ବନେଇ ପାରନ୍ତୁ। ଆଜ୍ଞା ଏତେ କଥା ତ ସରିଲା, ହେଲେ ସଂସ୍କୃତି ମନ୍ତ୍ରୀଙ୍କୁ ଆମେ ଟିକେ ନ ପଚାରିଲେ ହବ କି? 2016 ଯେତେବେଳେ ଏଇ କଥା ଚାଲିଛି, ସଂସ୍କୃତି ମନ୍ତ୍ରୀଙ୍କ ପାଖରେ ତ ଖବର ଥିବ, ଟିକେ ପଚାରିଦବା। ସେ କଥା ମୁଁ ନ ପଢିଲେ ନ ଜାଣିଲେ କହିପାରିବି ନାହିଁ। ସମୟ ନାହିଁ ମୋ ପାଖରେ ହବା ପାଇଁ, ବୁଝି ପରା 48 ଘଣ୍ଟା ହେଇନି ମୋ ଶପଥ ନବାର। ମଲା ମଲା ସାର କହିଲେଣି, ମୁଁ ଏବେ ଏବେ ଶପଥ ପାଠ ନେଇଛି। କଥା ହେବି, ସମୟ ନାହିଁ ମୋ ପାଖରେ ହବା ପାଇଁ, ବୁଝି ପରା 48 ଘଣ୍ଟା ହେଇନି ମୋ ଶପଥ ନବାର। କଣ କାମ କରୁଛନ୍ତି କି? ସମୟ ନାହିଁ। ଆରେ ଆମେ କଣ ଆପଣଙ୍କୁ ଆମ ବାରିରେ ଘାସ ବାଛିବା ପାଇଁ କହୁଛେ? ଆପଣ ଯୋଉ ଡିପାର୍ଟମେଣ୍ଟ ପାଇଁ ମନ୍ତ୍ରୀ ହେଇଛନ୍ତି ସେଇ ଡିପାର୍ଟମେଣ୍ଟର କଥା କହୁଛେ, ସମସ୍ତଙ୍କ କଥା କହୁଛେ, ପୁରା ରାଜ୍ୟର କଳା ସଂସ୍କୃତି ବିଷୟରେ କହୁଛେ, ଟାଇମ ନାହିଁ ବୋଲି କ'ଣ କରୁଛନ୍ତି କି? ଓହୋ, କୋଉଠି ବଟରିଂ କରୁଥିବେ ବୋଧେ, କେମିତି ସ୍ଥାୟୀ ହେଇକି ରହିବେ? କେତେବେଳେ ଏଠି କ'ଣ ଭାଙ୍ଗି ଭୁଙ୍ଗି ପଳେଇ କିଏ କୁଆଡ଼େ କାହାକୁ ବାହାର କରିଦେଉଛନ୍ତି, ସେଇଟା ଡରିକି ଥିବେ ବୋଧେ। ଆଉ ଯାଆନ୍ତୁ ଯାଆନ୍ତୁ ବଟରିଂ କରିବେ, କିନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣ କାହାକୁ ବଟରିଂ କରନ୍ତୁ କି ନିଜେ ବଟରିଂ ହୁଅନ୍ତୁ, ସେଥିରେ ଆମର କିଛି ଜାଏସ ନାହିଁ। ଏଇଟା ଆପଣଙ୍କ ଡିପାର୍ଟମେଣ୍ଟ, ଆପଣଙ୍କ କାମ, ଏଇଟା ଆପଣ କରିବାକୁ ବାଧ୍ୟ ଆକା। ସେ କଥା ମୁଁ ନ ପଢିଲେ ନ ଜାଣିଲେ କହିପାରିବି ନାହିଁ। କଥା ହେବି, ସମୟ ନାହିଁ ମୋ ପାଖରେ ହବା ପାଇଁ, ବୁଝି ପରା 48 ଘଣ୍ଟା ହେଇନି ମୋ ଶପଥ ନବାର। ସାର ଆପଣଙ୍କୁ ଟାଇମ ମିଳୁ କି ନ ମିଳୁ ମୋତେ ଜଣା ନାହିଁ, କିନ୍ତୁ ସଂସ୍ଥା କହିସାରିଛନ୍ତି ଜୁଲାଇ 1 ସେ ଜାଗାରେ ତାଲା ପଡ଼ିଯିବ ଯଦି ଆପଣ ତାଙ୍କେ ଗୋଟେ ସ୍ଥାୟୀ ଜାଗାଟେ ନ ଦେଇ ଚେତି। ହଉ ଆଜ୍ଞା, ସାର କେତେ ବୁଝିଲେ ମୁଁ ଜାଣିନି, କିନ୍ତୁ ଏତିକି ମୁଁ ବୁଝିଲି, ଯଦି ସାର ତାଙ୍କ କଥା ତାଙ୍କ କାମ ନ କରନ୍ତି, ତାହେଲେ ଆମ ରାଜ୍ୟରେ ଥିବା ଯେତେ କଳାକାର ଯେତେ ସଂସ୍କୃତିକୁ ନେଇ ବଞ୍ଚନ୍ତି, ଯେତେ ନିଜର ବୃତ୍ତି କରିକି ବଞ୍ଚିଛନ୍ତି, ସେମାନଙ୍କୁ ବଡ଼ ଲସ୍ ସହିବାକୁ ପଡ଼ିବ, ଯେଉଁଟାକି ମୁଁ ଆଜ୍ଞା ବିଲକୁଲ ଚାହୁଁନି, ଆପଣମାନେ ବି ଚାହୁଁନଥିବେ।